ହଉ, ତ ପିଲା, ଆମର ଯୋଉ FA3 ବା ଆମର ହଉଛି SA2 ର ଟପିକ ହଉଛି ପିଲେ, SA2 ର ଯୋଉ ଚାପ୍ଟର ହଉଛି ନିୟନ୍ତ୍ରଣ ସମନ୍ୱୟ। ପିଲା, ଆଉ ଗୋଟେ ଜିନିଷ କହିଦଉଛି ପିଲେ, ତମକୁ କହିଥିଲି ଡେଲି ସେଟ୍ କରିବା ପାଇଁ, ତମେ ପିଲେ ସେଟ୍ କରିକି ପଠଉନ, ହେଲା? କିଛି ପିଲା କରିକି ପଠଉଛନ୍ତି। ପିଲେ ଦେଖ, ତମେ କରିକି ତାକୁ ପଠାଅ, କାହିଁକି ନା ଆଗକୁ ତମର SA1 ପରୀକ୍ଷା ସରିନି। ତେଣୁକରି ସର୍ଟ କୋଶ୍ଚିନ୍ ପ୍ରାକ୍ଟିସ ଜମା ଛାଡନି ପିଲେ। ବୁଝିପାରିଲ ନା ବୁଝିପାରିଲନି? ଡେଲି ସର୍ଟ କୋଶ୍ଚିନ୍ ଯେମିତି ହେଲେ ପ୍ରାକ୍ଟିସ କର। ଏପଟେ ପଢୁଥାଅ, ସେପଟେ କୋଶ୍ଚିନ୍ ପ୍ରାକ୍ଟିସ କରିଥାଅ। SA1 ସରିନି, ଯେବେ ସରିବ ତାପରେ ହଉଛି ତମେ ହଉଛି ପ୍ରାକ୍ଟିସ ନ କଲେ ଚଳିବ, କିନ୍ତୁ ଏବେ ଠାରୁ ପ୍ରାକ୍ଟିସ କଣ୍ଟିନ୍ୟୁ ରଖିଥାଅ। ନିୟନ୍ତ୍ରଣ ସମନ୍ୱୟ ପଢିବା। ନିୟନ୍ତ୍ରଣ ମାନେ କଣ୍ଟ୍ରୋଲ, ସମନ୍ୱୟ ମାନେ କୋଅର୍ଡିନେସନ। ତାହେଲେ ଏଠି ପିଲେ କଣ କଣ୍ଟ୍ରୋଲ ହୁଏ, କଣ କୋଅର୍ଡିନେସନ ହୁଏ, ତା ବିଷୟରେ ଆମେ ପଢିବା। ଏଠି ପିଲେ ବେସିକାଲି ଆମେ ଦିଟା କଥା ପଢିବା। ଉଦ୍ଭିଦ କଥା ଚିନ୍ତା କରିବା, ଆଉ ଗୋଟେ ହଉଛି ପିଲେ ପ୍ରାଣୀ କଥା। ଆଉ ଗୋଟେ କାହା କଥା? ପ୍ରାଣୀ ମାନଙ୍କ କଥା ଆମେ ପଢିବା ଯେ ପ୍ରାଣୀ ମାନଙ୍କ ଶରୀରରେ କିଏ କଣ୍ଟ୍ରୋଲ କରେ, ଉଦ୍ଭିଦ ମାନଙ୍କ ଶରୀରକୁ କିଏ କଣ୍ଟ୍ରୋଲ କରେ, ସେଇ ବିଷୟରେ ଆମେ ପଢିବା। ତ ପିଲେ, ଟିକେ ଡିସ୍କସନ କରିବା, ଟିକେ ଜୁମ୍ କରିଦବା। ତ ପିଲେ ଦେଖ ନା, ଜୀବ ଶରୀରର ବୃଦ୍ଧି ଓ ବିକାଶ ଓ ସମସ୍ତ ଜୈବିକ ପ୍ରକ୍ରିୟା ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ପିଲେ, ସବୁ ଯାକ ନିୟନ୍ତ୍ରିତ ଭାବେ ହୁଏ, ମାନେ ପରସ୍ପର ପିଲେ କୋଅର୍ଡିନେସନ। କେମିତିକା ନା, ତମେ ଯଦି ମନେକର ତମ ଖାଇବାକୁ ଇଚ୍ଛା ହବ, ତମର ମନେକର ଖାଦ୍ୟ ଖାଇବାକୁ ଇଚ୍ଛା ହବ, ତାହେଲେ ଖାଦ୍ୟ ଖାଇବାକୁ ଇଚ୍ଛା ମାନେ ଖାଦ୍ୟ ପାଇଁ ବା ଖାଦ୍ୟ ଖାଇବା ପାଇଁ ଯୋଉ ଯୋଉ ଅଙ୍ଗ ସାହାଯ୍ୟ କରେ, ସମସ୍ତେ ହଉଛି ସାଥି ଆକ୍ଟିଭ ହେଇଯିବେ। ଆମର ମାଇଣ୍ଡର ଆଦେଶ ପରେ ଯେ ମୋର ଖାଇବାକୁ ଇଚ୍ଛା ହଉଛି, ସାଥି ଯଦି ତମର ମନ, ଜିଭ, ତାପରେ ହଉଛି ମାନେ ହାତ, ସମସ୍ତେ ହଉଛି ଖାଇବା ପାଇଁ ବା ସମସ୍ତେ ସେଇ ପ୍ରକାର ହଉଛି ମାନେ ନିୟନ୍ତ୍ରଣକୁ ଆସିବେ ଯେ ବର୍ତ୍ତମାନ ଆମେ ଖାଇବା କାମ କରିବା। ଧୀରେ ଧୀରେ ସମସ୍ତେ ଲାଗି ପଡିବେ। ସେମିତି ମନେକର ତମେ ଦୌଡ଼ିବା କଥା ଭାବିବ ମାନେ ତମ ଗୋଡ ଠାରୁ ଆରମ୍ଭ କରି ବଡି ପୁରା ଦୌଡ଼ିବା ପାଇଁ ଆକ୍ଟିଭ ହେଇଯିବେ। ତ ନିୟନ୍ତ୍ରିତ ଓ ସମନ୍ୱୟ। ଆଉ ଯଦି ମନେକର ତମେ ଖାଇବା ପାଇଁ ଚିନ୍ତା କରିବ, ତମ ଗୋଡ କେବେ ଦୌଡ଼ି ଦୌଡ଼ି ପଳେଇବ କି? ତମେ ଖାଦ୍ୟଟାକୁ ଆଣିବ ତ ଗୋଡ କଣ, ନାଇଁ ନାଇଁ, ମୁଁ ଯିବିନି, ମୁଁ ଆଉ ଗୋଟେ ବାଟ ଚାଲିଲି, ସେମିତି ହବ କି? ସେମିତି ହବନି, କାରଣ ସେ ସମସ୍ତେ ନିୟନ୍ତ୍ରିତ। ଯାହାର ପିଲେ ନିୟନ୍ତ୍ରିତ ହଉନି ବା ଯାହାର କଣ୍ଟ୍ରୋଲ ହଉନି, ତାକୁ ଆମେ ସାଧାରଣ କହୁଛେ ପାଗଳ ବୋଲି କହୁଛେ। କାରଣ ପାଗଳ ଯିଏ, ତାଙ୍କର ବ୍ରେନ୍ ସହିତ ବଡିର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ତାର କିଛି କଣ୍ଟ୍ରୋଲ ନଥାଏ। ମଶା କାମୁଡ଼ିଲେ, ଯଦି ଗୋଟେ ପାଗଳକୁ ମଶା କାମୁଡ଼ିଥିବ, ସେ ଜାଣିପାରିବନି ଯେ ମଶା କାମୁଡୁଛି କି। ଗୋଟେ କାମୁଡି ଦେଇକି ପଳେଇବ, ସେ ଜାଣିପାରିବନି। କିନ୍ତୁ ଆମକୁ ଯଦି ଟିକେ ନାକୁ କାମୁଡିଦବ, ଆମେ ସାଥି ଜାଣିଦବା। ବୁଝିହେଲା ନା ନାଇଁ? ତ ନିୟନ୍ତ୍ରିତ ତଥା ସମନ୍ୱିତ ଭାବେ ହୋଇଥାଏ। ତା ଛଡା ପ୍ରତ୍ୟେକ ଜୀବ ପରିବେଶରେ ଉଦ୍ଦୀପନା ଅନୁସାରେ ଆବଶ୍ୟକୀୟ ଉଦ୍ଭିଦ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ଅନୁକ୍ରିୟା। ଅନୁକ୍ରିୟା ପିଲେ ରେସ୍ପନ୍ସ, ହେଲା? ରେସ୍ପନ୍ସ ୱାର୍ଡ ଟାକୁ ତମେ ଭଲସେ ପିଲେ ବୁଝିପାରିବ। ରେସ୍ପନ୍ସ, ଅନୁକ୍ରିୟା ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାନ୍ତି। ପିଲେ, ତମକୁ ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ ଦଉଛି। କଣ ପିଲେ ନା, ବେଷ୍ଟ ଏକ୍ଜାମ୍ପଲ ପିଲେ ଦଉଛି ହଉଛି ନା, ତମେ ଦେଖିଥବ ଗାଁ ଗହଳିରେ ମନେକର ଗୋଟେ ନଡିଆ ଗଛଟେ କୌଣସି କାରଣରୁ ନଡିଆ ଗଛ କିମ୍ବା ଗୁଆ ଗଛ ମନେକର ନଇଁ ପଡିଛି। ମାନେ ନଡିଆ ଗଛଟା ଏମିତି ଥିଲା, ହେଲା? ଏଇଟା ମନେକର ନଡିଆ ଗଛ ଏମିତି ମନେକର ଥିଲା ପିଲେ, କୌଣସି କାରଣରୁ ବାତ୍ୟାରେ ହଉଛି ସେ କଣ ହେଇଛି ନା ନଇଁ ପଡିଛି। ନଇଁ ପଡିଲା ପରେ ତମେ ଦେଖିବ, ଏମିତି ମନେକର ନଇଁ ପଡିଛି, କିଛି ଦିନ ତା ପତ୍ର ଗୁଡା ପିଲେ ତଳକୁ ଏମିତି ଡାଉନ ହେଇକି ରହିବ। ପତ୍ର ଗୁଡା ସବୁ ତଳକୁ ଏମିତି ଡାଉନ ହେଇକି ରହିବ କିଛି ଦିନ ପାଇଁ। ମନେକର ବାତ୍ୟାରେ ନଇଁ ପଡିଛି, ପତ୍ର ଗୁଡା କିଛି ଦିନ ପାଇଁ ତଳକୁ ଏମିତି ଡାଉନ ରହିବ। ତାପରେ ସେ ନଡିଆ ଗଛ ଧୀରେ ଧୀରେ କଣ ହବ? ତମେ ଦେଖିବ, ସେ ନଡିଆ ଗଛ ଯୋଉ ଏମିତି ଯୋଉ ନଇଁ ପଡିଥିବ, ସେ ପୁଣି ବଙ୍କା ହେଇକି ଏମିତି ଉଠିବ, ହେଲା? ତା ପତ୍ର ଗୁଡାକ ଏମିତି ବାହାରିବ, ହେଲା? ବଙ୍କା ହେଇକି ତାକୁ ସେ ଗଛଟା ଏମିତି ବଙ୍କା ହେଇଯିବ। ଲକ୍ଷ୍ୟ କରୁଛ ନା ଲକ୍ଷ୍ୟ କରିନ ପିଲାମାନେ? ପିଲେ, ଲକ୍ଷ୍ୟ କରୁଛ ନା ଲକ୍ଷ୍ୟ କରିନ? ନଡିଆ ଗଛ ଏମିତି ଦେଖିଥବ ଗାଁ ଗହଳିରେ। ଆଜ୍ଞା ସାର୍, ଦେଖିଛୁ। ଦେଖିନ? ତାହେଲେ ଏମିତି କାହିଁକି ହୁଏ? ମେନ୍ ଜିନିଷ, ଏମିତି କାହିଁକି ହୁଏ? ଦେଖ ପିଲେ, ନଡିଆ ଗଛ ଯୋଉ ଆମର ହଉଛି ଗଳି ପଇଲା, କଣ ହେଲା? ଗଳି ପଇଲା ପରେ ନଡିଆ ଗଛ ପିଲେ ସିଧା ହେଇକି ଥାଏ କାହିଁକି? କାରଣ ସୂର୍ଯ୍ୟଟା ହଉଛି ପିଲେ ଉପରେ ରହିଲା। ସୂର୍ଯ୍ୟର ଯୋଉ ଆଲୋକ ଆସେ, ତାରି ଆଡ଼ିକି ସବୁ ଗଛ ଗତି କରନ୍ତି। ସେଥିପାଇଁ ସିଧା ହେଇକି ଗଛ ଗୁଡା ତାରି ଆଡେ ଯାଆନ୍ତି। ଯେତେବେଳେ ଗଛ ଗଳି ପଇଲା, ପୁଣି ସୂର୍ଯ୍ୟ ଉପରକୁ ଅଛି, ତ ସିଏ ପୁଣି ବଙ୍କା ହେଇକି ଉପରକୁ ଚାଲିଲା। ତାହେଲେ ଏଠି ରେସ୍ପନ୍ସ କୁଆଡ଼ିକି ଦେଖଉଛି ନା, ରେସ୍ପନ୍ସ ଦେଖଉଛି ସନଲାଇଟ କାହାଠିକି? ସନଲାଇଟ, କୁଆଡୁ ଆଲୋକ ଆସୁଛି। ତ ଯୋଉଠୁ ଆଲୋକ ଆସୁଥିବ, ସେ ସେଇ ଆଡ଼ିକି ଯିବ। ବୁଝିଲା ନା ନାଇଁ? ଯୋଉଠୁ ପିଲା ଆଲୋକ ଆସିବ, ସେ ସେଇ ଅନୁସାରେ ଯିବ। ବୁଝିପାରିଲ ନା ବୁଝିପାରିଲନି? ଅର୍ଚିତା ଆଜି join କରିଛି? ଆଜ୍ଞା ସାର୍। ଆଜ୍ଞା ସାର୍। ଅର୍ଚିତା କାହିଁ join କରିନି? ଆଚ୍ଛା, ହଉ। ତ ଏଇଟା ହଉଛି, ଏଇଟା କୁହନ୍ତି ରେସ୍ପନ୍ସ ବା ଉଦ୍ଦୀପନ, ମାନେ ରେସ୍ପନ୍ସ, ଅନୁକ୍ରିୟା ଦେଖେଇବ ସିଏ, ହେଲା। ରେସ୍ପନ୍ସ ପ୍ରଦର୍ଶନ କରି ନିଜର ସ୍ଥିତି ନିଶ୍ଚିତ କରିଥାଏ। ତାହେଲେ ନଡିଆ ଗଛ ଯୋଉ ଭାଙ୍ଗି ପଡିଥିଲା, ଧୀରେ ଧୀରେ କଣ ହେଲା? ନିଜର ସ୍ଥିତିକୁ ନିଶ୍ଚିତ କଲା। କହିଲା, ମତେ ଏ ଦିଗରେ ଯିବାର ନାହିଁ, ବର୍ତ୍ତମାନ ଉଦ୍ଭିଦ ମାନେ ସୂର୍ଯ୍ୟ ଆଡିକି ଯିବାର ଅଛି। ସବୁ ଗଛ ପିଲେ ତମେ ଦେଖିବ, ଚାକୁଣ୍ଡା ଗଛକୁ ଲକ୍ଷ୍ୟ କରିଥିବ, ସେ ସନ୍ଧ୍ୟା ହେଲା, ସୂର୍ଯ୍ୟ ଯେତେବେଳେ ନଇଁଯିବ, ସେ ତା ପତ୍ର ଗୁଡା ସବୁ ବନ୍ଦ ହେଇଯାଏ। ଲକ୍ଷ୍ୟ କରିଛ କେବେ ନା ଲକ୍ଷ୍ୟ କରିନ? ହଁ, ଗେଣ୍ଡୁ ଗଛ ବି ଏମିତି ବଢେ। ସବୁ ଗଛ, ମାନେ ପ୍ରାୟ ଗଛ ତମେ ସୂର୍ଯ୍ୟମୁଖୀ ଫୁଲ ଦେଖିଥିବ, ସେ ସୂର୍ଯ୍ୟ ଯୁଆଡିକି ଯିବ ସେ ସେଇ ଦିଗରେ ଚାଲିବ। ବୁଝିଲା ନାଇଁ? ତାପରେ ପିଲେ, ଏଥିପାଇଁ ନିୟନ୍ତ୍ରଣ, ବିଭିନ୍ନ କ୍ରିୟା, ପ୍ରକ୍ରିୟା, ପ୍ରତିକ୍ରିୟା ଭିତରେ ସମନ୍ୱୟ ରଖିବା ଅତ୍ୟନ୍ତ ଆବଶ୍ୟକ। ଉଦ୍ଭିଦରେ ଏହା ରାସାୟନିକ ପଦ୍ଧତିରେ ହୋଇଥାଏ, କିନ୍ତୁ ପ୍ରାଣୀମାନଙ୍କର ନିୟନ୍ତ୍ରଣ ତଥା ସମନ୍ୱୟ ରକ୍ଷା କରିବାରେ ଉଭୟ ରାସାୟନିକ ଓ ମାନେ ସ୍ନାୟବିକ ବୁଦ୍ଧି ପଦ୍ଧତିର ଭୂମିକା ରହିଛି। ଆମର ପିଲେ, ଯୋଉ ପ୍ରାଣୀ କ୍ଷେତ୍ରରେ ସ୍ନାୟବିକ, ଆମ ଶରୀର ସବୁଆଡେ ସ୍ନାୟୁ ଅଛି। କଣ ଅଛି? ସ୍ନାୟୁ ଅଛି। ତ ସବୁଆଡେ ପିଲେ ସ୍ନାୟୁ ଥିଲେ ଆମକୁ ଯୋଉ ଜାଗାରେ ମଶା ଟିକେ କାମୁଡ଼ିଲା ମାନେ ଆମ ହାତ ଛାତି ଛାତି ପଳାଏ। ପିଠି, କେହି କଣ ପିଠିକି ଦେଖିପାରନ୍ତି? କିନ୍ତୁ ମଶାଟେ ଯଦି ପିଠିରେ ବସିଲା, ଆମେ ନ ଦେଖିଲେ ବି ଆମ ହାତ ହଉଛି ଅଟୋମେଟିକ ସେ ଜାଗାକୁ ପଳେଇବ। କାହିଁକି ନା ଆମର ଯୋଉ ପିଲେ ପିଠି ରହିଲା, ହେଲା, ଆମ ମନେକର ଶରୀରଟା ଏମିତି ରହିଲା, ମଝିରେ ମନେକର ଶରୀର ରହିଲା ଆମର ଏଇଟା। ମନେକର ମଶା ଗୋଟେ କାମୁଡ଼ିଲା, ଆମ ହାତ କଣ ହବ? ଅଟୋମେଟିକ ସେ ଜାଗାକୁ ପଳେଇବ। କଣ ହବ? ସେ ଜାଗାକୁ ଅଟୋମେଟିକ ଆମ ହାତ ପଳେଇବ। କହିବ ମାନେ ସେ ଜାଗାକୁ ମାରିବ, ନ ଦେଖାଯାଉ, ନ ଦେଖା ହେଲେ ବି ସେ କଣ ହବ? ଅଟୋମେଟିକ ସେ ଜାଗାକୁ ପଳେଇବ। ବୁଝିହେଲା ନା ବୁଝିହେଲାନି? ଆଜ୍ଞା ସାର୍, ଆଜ୍ଞା। ତାପରେ ପିଲେ, ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ ଆମେ କେମିତି କରିବା? ଦେଖ ପିଲେ, ଉଦ୍ଭିଦରେ ନିୟନ୍ତ୍ରଣ ସମନ୍ୱୟ କେମିତି ଯିବା? ତାପରେ ପଢିବା ପିଲେ, ଉଦ୍ଭିଦ ବିଷୟରେ ପଢିବା। ଉଦ୍ଭିଦରେ କେମିତି କଣ ହୁଏ ନା, ଉଦ୍ଭିଦରେ ପ୍ରାଣୀ ମାନଙ୍କ ପରି କୌଣସି ସ୍ନାୟବିକ ତନ୍ତ୍ର ନଥାଏ। ଦେଖ, ଉଦ୍ଭିଦରେ କୌଣସି ସ୍ନାୟୁ ତନ୍ତ୍ର ନଥାଏ, ସମସ୍ତେ ଜାଣିଛ ତମେ। ତେଣୁ କେବଳ ଜୈବ ରାସାୟନିକ ପ୍ରକ୍ରିୟାରେ ଉଦ୍ଭିଦ ଜଗତ ନିଜ ଶରୀରରେ ଆଲୋକ, ମାଧ୍ୟାକର୍ଷଣ ଓ ସ୍ପର୍ଶ ପରି ବାହ୍ୟ ଉଦ୍ଦୀପନାର ଅନୁକ୍ରିୟା ପ୍ରକାଶ କରେ ବା ରେସ୍ପନ୍ସ ପ୍ରକାଶ କରେ, ହେଲା। ମାନେ ଯୋଉ ପିଲେ ଉଦ୍ଭିଦ ପିଲେ ଜେନେରାଲି ଦି ଦିଗରେ ବ୍ୟାପେ। ଯୁଆଡ଼ିକି ବଳ ପ୍ରୟୋଗ ହୁଏ ସାଡ଼ିକି ଯାଏ। କେମିତି? ମନେକର ଏଇଟା ଗୋଟେ ଉଦ୍ଭିଦ ରହିଲା ପିଲେ, ଉଦ୍ଭିଦ ରହିଲା, ହେଲା। ଏଇଟା ମନେକର ଗୋଟେ ଉଦ୍ଭିଦ ରହିଲା କିମ୍ବା, ତାହେଲେ ଏଇ ଯୋଉ ଉଦ୍ଭିଦଟା ପିଲେ, ସିଏ କଣ କରିବ ନା କି ଉପରେ ଯୋଉ ଅଂଶ ରହିଲା ପିଲେ, ସିଏ ସୂର୍ଯ୍ୟ ଆଡ଼ିକି ଗତି କରିବ। ଭଲ କି ବୁଝ, ସେ କୁଆଡେ ଗତି କରିବ? ସୂର୍ଯ୍ୟ ଆଡ଼ିକି। କିନ୍ତୁ ତଳେ ଯୋଉ ଚେର ଗୁଡାକ ରହିଲା, ତଳେ କୋଉ ବଳ ଟାଣୁଛି? ତଳେ ହଉଛି ମାଧ୍ୟାକର୍ଷଣ ବଳ ଅଛି। ତଳେ ମାନେ କଣ? ପୃଥିବୀ ଟାଣୁଛି, ମାଧ୍ୟାକର୍ଷଣ ବଳ। ତ ଚେର ଗୁଡାକ ଆଉ ଉପରକୁ ଯାଇପାରିବେନି, ଚେର ଗୁଡାକ ତଳକୁ ତଳକୁ ଚାଲିବେ। କାହିଁକି ନା ମାଧ୍ୟାକର୍ଷଣ ବଳ ମାନେ ଚେରକୁ ଟାଣିବ, ତଳ ଆଡ଼ିକି ଟାଣିବ। କିନ୍ତୁ ଉପର ଅଂଶ କଣ ନା ଉପର ଅଂଶ ସୂର୍ଯ୍ୟ ଆଡ଼ିକି ଚାଲିବେ। ସୂର୍ଯ୍ୟ ହଉଛି ଯୁଆଡେ ଆଲୋକ ସାଡ଼ିକି ଚାଲିଲେ। ବୁଝିପାରିଲ ନା ନାଇଁ, ନା ବୁଝିପାରୁନ ପିଲେ? ବୁଝିପାରୁଛ ନା ବୁଝିପାରୁନ? ଆଜ୍ଞା। ଚେର ହଉଛି ରେସ୍ପନ୍ସ ଦେଖାଏ, ଯୋଉ ପତ୍ର ବା କାଣ୍ଡ ସେମାନେ ମଧ୍ୟ ରେସ୍ପନ୍ସ ଦେଖାନ୍ତି ଯୁଆଡ଼ିକି ବଳ ପଇଲା। ଆଉ ତମେ ଯଦି ପିଲେ ସେଇ ସୂର୍ଯ୍ୟମୁଖୀ, ମନେକର ସେଇ ସୂର୍ଯ୍ୟମୁଖୀ ଫୁଲ ଦବ, ହେଲା, ସେଇ ସୂର୍ଯ୍ୟମୁଖୀ ଫୁଲ ଥବ ଓ ସେ ରାହୁଲ, ଏ ସମୀର ଗୋଟେ କଣ ପ୍ରୋବ୍ଲେମ, ଜଏନ ହେଇପାରୁନି କାହିଁ ଆଜି। ସୂର୍ଯ୍ୟମୁଖୀ ଫୁଲ ଥବ ପିଲେ, ସେ ଜାଗାରେ ତମେ ସୂର୍ଯ୍ୟ ଭଳିକା ଗୋଟେ ବଡ ଲାଇଟ ଲଗେଇଦବ, ମାନେ ସେତିକି ତାପ ବଡ ଲାଇଟ ଗୋଟେ ଲଗେଇଦବ, ସେ ଧୀରେ ଧୀରେ ଦେଖିବ ସେ ଲାଇଟ ଆଡ଼ିକି ରେସ୍ପନ୍ସ ଦେଖିବା ଷ୍ଟାର୍ଟ କରିଦେବେ, ହେଲା, ସେଇ ଲାଇଟ ଆଡ଼ିକି ପିଲେ। ତାପରେ ପିଲେ, ଏହି କାର୍ଯ୍ୟରେ ନିୟୋଜିତ ହୋଇଥିବା ଜୈବ ରାସାୟନିକ ପଦାର୍ଥ ହେଉଛି ଉଦ୍ଭିଦର ପିଲେ ହରମୋନ। କଣ ପିଲେ? ଉଦ୍ଭିଦର ହରମୋନ ଅଛି, ସିଏ ସେଇ କାର୍ଯ୍ୟକୁ କରୁଛି। କଣ କରୁଛି? ସେଇ କାର୍ଯ୍ୟକୁ ସେ କରୁଛି। ପ୍ରାଣୀ ଶରୀରରେ ଉଦ୍ଦୀପନାର ପ୍ରକ୍ରିୟା ପ୍ରତିକ୍ରିୟା ପାଇଁ ସ୍ୱତନ୍ତ୍ର ତନ୍ତ୍ର, ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଯୋଗୁଁ ତାହା ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଉଥିବା ସ୍ଥଳେ ଉଦ୍ଭିଦର ହରମୋନ ଦ୍ୱାରା ଧୀର ଗତିରେ ତାହା ସମ୍ପାଦିତ ହୋଇଥାଏ। ତାହେଲେ ପିଲେ, ଉଦ୍ଭିଦରେ କଣ ହୁଏ? ଉଦ୍ଭିଦରେ ପିଲେ କଣ ହୁଏ ଜେନେରାଲି ନା, ଉଦ୍ଭିଦରେ ତ ଆମର ମାନେ ମଣିଷର କଣ ଆକ୍ଚୁଆଲି ବ୍ରେନ ଟା ଅଛି ଭଳିଆ ସେ ସର୍ଟ କାମ କରିଦଉଛି, ବୁଝିଲା ନା? ମୁଁ ସିନା ଏପଟେ ପଢଉଛି ତମ, ଦେଖ ପିଲେ, ମୁଁ ଏପଟେ ପଢଉଛି, ମୋ ମାଇଣ୍ଡ ଟା ଏପଟେ ଅଛି। କିନ୍ତୁ ମୋ ଗୋଡକୁ ଯଦି ଗୋଟେ ମଶା କାମୁଡିଲା, ମୁଁ ସଟକିନା ଜାଣିପାରିବି ନା ଜାଣିପାରିବିନି? କିମ୍ବା ତମେ ପଢୁଛ, ତମେ ମୋ କଥା ଶୁଣୁଛ, ପୁରା ମାଇଣ୍ଡ ହଉଛି ପାଠରେ ଅଛି, ହେଲା, ଧୀରେ କିନା ଗୋଟେ ମଶା ଆସିକି ତମକୁ କାମୁଡିଲା, ତମେ ଜାଣିପାରିବ ନା ଜାଣିପାରିବନି? ସାଥି ଆସିକି ଜାଣିଦବ। ତମ ମାଇଣ୍ଡ ଯୋଉଠି ଥାଉ, ସେ ସାଥି ଆଦି ସେ ଜାଗାକୁ ପଳେଇବ। ଯୋଉଠି ଜାଗାରେ ହଉଛି କିଛି ଶରୀରରେ କୌଣସି ଆଘାତ ସୃଷ୍ଟି ହେଲେ, ସେ ସାଥି ଆଦି ପଳେଇବ, ମାଇଣ୍ଡ ସାଥି ଆଦି ପଳେଇବ। ବୁଝିଲା ନାଇଁ? ତାମାନେ ଆମେ ସାଥି ସାଥି। ସେଥିପାଇଁ ଏଠି ଲେଖା ହେଇଛି ତତ୍କ୍ଷଣାତ୍ କାର୍ଯ୍ୟକାରୀ ହୋଇଥାଏ। ଆମର ପିଲେ ତତ୍କ୍ଷଣାତ୍ ହେଲା କେବଳ ଭଲ ଲୋକମାନଙ୍କର। ପିଲେ ଯୋଉମାନଙ୍କ ପାଗଳ, ଯୋଉମାନଙ୍କର ମୁଣ୍ଡ କାମ କରୁନି, ତାଙ୍କର ଦେଖାଏନି, କାରଣ ସେମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ଦେଖିବ କେବଳ କେତେ ଲୋକ ଯୋଉମାନେ ଟିକେ ପାଗଳ ହେଇଥିବେ ବା ବୁଲାବୁଲି କରୁଥିବେ ବାହାରେ, ମାଇଣ୍ଡ କାମ କରୁନି, ସେମାନେ ଏଇ ଯୋଉ ଗାଧେଇବା, ପରିଷ୍କାର ହବା, ମୁଣ୍ଡ କୁଣ୍ଡେଇବା, ତାପରେ ଦେହ ହାତ ସଫା କରିବା, ଏଗୁଡାକ ସେମାନେ ଜାଣିପାରନ୍ତି। ସେଥିପାଇଁ ସେମାନେ କଣ ପିନ୍ଧନ୍ତି, କଣ ଖାଆନ୍ତି, କିଛି ଜାଣିପାରନ୍ତି ହେଲା। ତାପରେ ପିଲେ ଉଦ୍ଭିଦର ହରମୋନ ବିଷୟରେ ପିଲା ଟିକେ ପଢିବା। ନା ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟାକୁ ଉଦ୍ଭିଦ ହରମୋନ ସୁବ୍ୟବସ୍ଥିତ କରିଥାଏ। ଉଦ୍ଭିଦ ଅଭିବୃଦ୍ଧିର ଗୋଟିଏ ବା ଅନ୍ୟ ଏକ ଦିଗକୁ ସେଗୁଡ଼ିକ ନିୟନ୍ତ୍ରଣ କରନ୍ତି। ଏହି କାର୍ଯ୍ୟଟି ଉଦ୍ଭିଦ କୋଷରେ ତିନୋଟି ସୋପାନ ଯଥା କୋଷ ବିଭାଜନ, କୋଷ ପ୍ରସାରଣ, କୋଷ ବିଭେଦନ ଦ୍ୱାରା ସମ୍ପନ୍ନ ହୋଇଥାଏ। ଦେଖ ପିଲେ, ଉଦ୍ଭିଦରେ ତିନିଟା କାର୍ଯ୍ୟ ହୁଏ। କୋଷ ବିଭାଜନ ହୁଏ, କୋଷର ପ୍ରସାରଣ ହୁଏ। ପ୍ରସାର ହେଲେ ତ ଉଦ୍ଭିଦ ବଢିବ ନା ନାହିଁ? ଆମ ଶରୀର ଆମର କଣ ହଉଛି? ଗୋଡ ହଉଛି ପ୍ରସାରିତ ହଉଛି ନା ଆଉ ଗୋଟେ ଗୋଡ ନୂଆ ସୃଷ୍ଟି ହଉଛି? ପିଲେ କହିଲ, ତମେ ଛୋଟ ବେଳେ ଯୋଉ ଛୋଟ ଛୋଟ ଥିଲ, ତମେ ସେ ମାନେ ଜେଡିଟେ ଗୋଡ ନେଇକି ଜନ୍ମ ହେଇଥିଲ ଏବେ, ବା ଜେଡିଟେ ଜନ୍ମ ହେଲା ବେଳେ ଜେଡିଟେ ଗୋଡ ଥିଲା, ଏବେ ସେବେ ସେଡିଟେ ଗୋଡ ଅଛି ନା ନାଇଁ? ନା ସେଡିଟେ ହାତ ଅଛି ନା ବଢିଛି ନା କମିଛି? ବଢିଛି। ବଢିଛି। ତା ମାନେ ପ୍ରସାରିତ ହେଇଛି, ନୂଆ ହାତ ଯୋଗ ହେଇଛି। କହିବ, "ସାର୍, ମୋର ବଢିଛି ସାର୍, ଦିଟା ହାତ 10ଟା ହାତ ହେଇଯାଇଛି। I am Ravana." 10ଟା 10, ରାବଣ, ରାବଣର 10ଟା ମୁଣ୍ଡ। ହଁ, ମୁଣ୍ଡ ବଢିଛି। ମୁଣ୍ଡ ମୋର ସାର୍ ବଢିଛି, 10ଟା ହେଇଯାଇଛି। I am Ravana. କିନ୍ତୁ ଆମର କଣ ହଉଛି? ପ୍ରସାରିତ ହଉଛି, ଶିରା ଗୁଡାକ ବଢୁଛି ଆମର, ସେଇଠି ବଢୁଛି। କିନ୍ତୁ ଗୋଟାଏ ଜିନିଷ ମୁଁ ତମକୁ, ଗୋଟାଏ ଜିନିଷ ଶରୀରର ଗୋଟାଏ ଅଙ୍ଗ ବଢେନି, ସେଟା କଣ କହିଥିଲି ଗୋଟେ ଥର? ଗୋଟାଏ ଶରୀରର ଗୋଟାଏ ଅଙ୍ଗ ଯୋଉଟା ବଢେନି, ଗୋଟାଏ ଅଙ୍ଗ ଯୋଉଟା କାଟିଦେଲେ ମଧ୍ୟ ସିଏ ପୁନଃ ସୃଷ୍ଟି ହୋଇଯାଏ। ଆଖି। ଗୋଟାଏ ଆଖି ହଉଛି ବଢେନି। ଆଉ ଗୋଟେ ଅଙ୍ଗ ଅଛି ଯୋଉଟାକୁ କହିଥିଲି ତମକୁ ମଧ୍ୟ ଯେ କାଟିଦେଲେ ସେ ପୁନଃ ସୃଷ୍ଟି ହେଇଯାଏ। କଣ ତା ନା? ନଖ। ନଖ। ଅଙ୍ଗ କହୁଛି, ନଖ ଗୋଟେ ଅଙ୍ଗ? ମନ ନାହିଁ କି ତମର? ଏବେ କହିଥିଲି ପରା, ଲିଭର, ଯକୃତ। ଫିଙ୍ଗର, ପ୍ରତ୍ୟୁଷ କହୁଛନ୍ତି, ପ୍ରତ୍ୟୁଷ ଫିଙ୍ଗର। ପ୍ରଭୁ ହେ ପ୍ରତ୍ୟୁଷ। ତାପରେ ଉଦ୍ଭିଦରେ ସେମିତି କୋଷ ବିଭାଜନ ହୁଏ, କୋଷର ପ୍ରସାରଣ ହୁଏ, କୋଷର ବିଭେଦନ ହୁଏ ଦ୍ୱାରା ସମ୍ପନ୍ନ ହୋଇଥାଏ। ହରମୋନ ଗୁଡ଼ିକ ଜୈବ ପଦାର୍ଥ ଓ ସେମାନେ ଖୁବ କମ ପରିମାଣରେ ଓ କମ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରନ୍ତି। ପିଲେ ଦେଖ, ହରମୋନ ଯୋଉଗୁଡାକ ବେସିକାଲି ଗୋଟେ ହଉଛି ଜୈବ ପଦାର୍ଥ, ହେଲା, ଆଉ ବହୁତ କମ ପରିମାଣରେ ସେମାନେ ଥାନ୍ତି, ଏତେ ଅଧିକ ନାହିଁ ପିଲେ, ବୁଝିଲା ନାହିଁ? ଆଉ କମ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନ କରିଥାନ୍ତି। ହଁ, ବିଭେଦନ ମାନେ କଣ? ବିଭେଦନ ମାନେ ବିଭେଦ, ମନେକର କଣ ହେଲା? ମନେକର ଗୋଟାଏ କୋଷରୁ ଆଉ ଗୋଟେ ନୂତନ କୋଷ ସୃଷ୍ଟି ହବ। ଯେମିତି ମନେକର ଗୋଟେ ଗଛ କଅଁଳିକି ମନେକର ଆଉ ଗୋଟେ ହଉଛି ଗଛ ସୃଷ୍ଟି ହବ, ନୂତନ ଗଛ। ହଁ, ତାପରେ ପିଲେ କମ ସାନ୍ଦ୍ରତାରେ ବିଭିନ୍ନ କ୍ରିୟା ସମ୍ପାଦନା କରିଥାନ୍ତି। ସେଗୁଡ଼ିକର ପ୍ରସ୍ତୁତି ସ୍ଥାନ ଓ କାର୍ଯ୍ୟକାରୀ ସ୍ଥାନ ସାଧାରଣତଃ ଅଲଗା ଅଲଗା ହୋଇଥାଏ। ହରମୋନ ମାନଙ୍କର ବିଭିନ୍ନ ପ୍ରକାର ନିୟନ୍ତ୍ରଣ କ୍ଷମତା ଥାଏ। ଏହିପରି ଏକ ପ୍ରକାର ହରମୋନ ମଧ୍ୟ ଏକାଧିକ ପ୍ରକ୍ରିୟାକୁ ନିୟନ୍ତ୍ରଣ କରିପାରେ। ଉଦାହରଣ ସ୍ୱରୂପ ଅକ୍ସିନ କଥା ଚିନ୍ତା କରିବା। ଅକ୍ସିନ ନାମକ ଗୋଟେ ହରମୋନ। ପିଲେ ଦେଖ, ଅକ୍ସିନ ଆମ ଉଦ୍ଭିଦର ବିଭିନ୍ନ ହରମୋନ ଅଛି, ତା ଭିତରୁ ଗୋଟେ ହରମୋନ ନାଁ ହଉଛି ମନେକର ଅକ୍ସିନ। ଅକ୍ସିନ କଣ କାମ କରେ ନା ଜୀବକୋଷର ବୃଦ୍ଧି କରିବ, କାଣ୍ଡର ବୃଦ୍ଧି କରିବ, ଫୁଲ ଫଳ ଗଠନ ଆଦି ବିଭିନ୍ନ କ୍ରିୟାକୁ ପ୍ରଭାବିତ କରେ। ମାନେ ୱାନ୍ ମ୍ୟାନ ଆର୍ମି। ହଁ, ୱାନ୍ ମ୍ୟାନ ଆର୍ମି। ଗୋଟାଏ ହରମୋନ ସବୁ କାର୍ଯ୍ୟ କରେ। ଜୀବକୋଷର ବୃଦ୍ଧି କରେ, ତା ମାନେ କଣ? ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। କାଣ୍ଡର ବୃଦ୍ଧି ହୁଏ, ହେଲା, ଯୋଉ ଗଛ ଯୋଉ ଛୋଟ ବେଳେ ଯୋଉ କାଣ୍ଡ ଥବ, ସେ ବଢି ବଢି। ଭବିଷ୍ୟତରେ ଗଣ୍ଡି ହବ, ବଡ ବଡ ଶାଖା ହବ, ହେଲା, ଡାଳ ହବ, ଫୁଲ ହବ, ଫଳ ଗଠନ, ନୂତନ ଫୁଲ, ନୂତନ ଫଳ, ଏଗୁଡା ସବୁ ସୃଷ୍ଟି ହବ। ସେ ପ୍ରକାର ତାକୁ ସବୁ କିଏ କରେ ନା ତାକୁ ଅକ୍ସିନ ନାମକ ଗୋଟେ ହରମୋନ ଉଦ୍ଭିଦରେ ଅଛି, ତାକୁ ସିଏ କରେ, ମାନେ ସେଇ ଅକ୍ସିନ କରେ। ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କହନ୍ତି। ପିଲେ ଦେଖ, ଫାଇଟୋ ମାନେ କଣ ତମେ ଜାଣିଛ? ଫଟୋସିନ୍ଥେସିସ୍, ଆଲୋକ। ଫାଇଟୋ ହରମୋନ, ତାହେଲେ ଉଦ୍ଭିଦରେ ଯୋଉ ହରମୋନ ସୃଷ୍ଟି ହୁଏ ତାକୁ କହନ୍ତି ଫାଇଟୋ ହରମୋନ, ହେଲା। ଫାଇଟୋ ନାଁ କୋଉଠି ହେଇଛି? ଆଲୋକ, ହେଲା। ଫଟୋ, ଆଲୋକ, ତ ଫାଇଟୋ ହରମୋନ। ତାହେଲେ ଉଦ୍ଭିଦରେ ଯୋଉ ହରମୋନ ଅଛି ସେ ହରମୋନକୁ ଡ୍ୟାସ୍ ହରମୋନ କହନ୍ତି ନା ଫାଇଟୋ ହରମୋନ କହନ୍ତି। କଣ କହନ୍ତି? ଫାଇଟୋ ହରମୋନ କହନ୍ତି। କାଲି ପିଲେ ପ୍ରଥମରୁ ମୁଁ 10ଟା କ୍ୱେଶ୍ଚିନ୍ ଆଣିଥିବି ଏଇ ଚାପ୍ଟର ଉପରେ। ଆଗ ତମକୁ ପଚରା ହବ, ତାପରେ ତମର ଅନ୍ୟ ଯୋଉ ଚାପ୍ଟର ସେଗୁଡା ସବୁ ଡିସ୍କସନ। ତାହେଲେ ଉଦ୍ଭିଦରେ ଯୋଉ ହରମୋନ ଥାଏ ସେ ହରମୋନ ନାଁ କଣ ପିଲେ? ନା ସେ ହରମୋନ ନାଁ ହଉଛି ଫାଇଟୋ ହରମୋନ। କୋଉ ହରମୋନ? Phyto hormone. ଏହା ମୁଖ୍ୟତଃ ପିଲେ ପାଞ୍ଚ ପ୍ରକାର। ଏଇ ଯୋଉ ଫାଇଟୋ ହରମୋନ ପିଲେ ମୁଖ୍ୟତଃ ପାଞ୍ଚ ପ୍ରକାର। ଗୋଟେ ହଉଛି ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ଏଥିଲିନ, ଆବସିସିକ ଏସିଡ, ହେଲା। ମନେ ରଖିବ ପିଲେ, କଣ କଣ ପିଲେ ନା ଏକରେ ଅକ୍ସିନ, ଦୁଇରେ ଜିବରେଲିନ, ହେଲା, ତିନିରେ ସାଇଟୋକାଇନିନ, ଚାରିରେ ଏଥିଲିନ, ପାଞ୍ଚରେ ଆବସିସିକ ଏସିଡ। କୋଉ ଏସିଡ ପିଲେ? ଆବସିସିକ ଏସିଡ, ହେଲା। କୋଉ ଏସିଡ? ଆବସିସିକ, ହଁ, ଆବସିସିକ ଏସିଡ। ମନେ ହେଲା ତ? ତାହେଲେ କେତେଟା ହରମୋନ ଟୋଟାଲ ଥାଏ? ପାଞ୍ଚଟା ପିଲେ। ଯଦି ପଚାରିଲା ଫାଇଟୋ ହରମୋନ କେତେ ପ୍ରକାରର, ନା ତମେ ମାନେ ସବୁ ଆନ୍ସର ଦବ ପାଞ୍ଚ ପ୍ରକାରର। କଣ କଣ ନା ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ଏଥିଲିନ, ଆଉ ଗୋଟେ ଫାଇନାଲ ଆବସିସିକ ଏସିଡ। ଏ ସାଉଣ୍ଡ ମ୍ୟୁଟ କର ଆଗ, ମ୍ୟୁଟ କରି ପଛରେ। ଚିନ୍ମୟୀ, ଟିକେ ମ୍ୟୁଟ କରିଦିଅ। ଆବସିସିକ ଏସିଡ, ପାଞ୍ଚ ପ୍ରକାର ଥାଏ। ଉଦ୍ଭିଦର ହରମୋନ ଦ୍ୱାରା ନିୟନ୍ତ୍ରଣ। ଉଦ୍ଭିଦ ହରମୋନ ଦ୍ୱାରା କଣ କଣ ସବୁ ନିୟନ୍ତ୍ରଣ ହୁଏ ତାକୁ ଟିକେ ଆମେ ପଢିବା। ଆଲୋକ, ମାଧ୍ୟାକର୍ଷଣ ବଳ, ଜଳ ପ୍ରଭୃତି ବାହ୍ୟ ଉଦ୍ଦୀପନା ଉଦ୍ଭିଦର କାଣ୍ଡ, ଚେର, ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ମୁଁ କହିଲି ପିଲେ, ଆଲୋକ ହଉଛି ଉଦ୍ଭିଦର କାଣ୍ଡ, ମାଧ୍ୟାକର୍ଷଣ ବଳ ଚେର, ଜଳ ପତ୍ରର ଅଗ୍ରଭାଗରେ ପ୍ରତିକ୍ରିୟା ସୃଷ୍ଟି କରନ୍ତି। ଫଳତଃ ସେ ସମସ୍ତ ସ୍ଥାନରେ ହରମୋନ କ୍ଷରଣ ହୋଇଥାଏ। ସେଇ ହରମୋନ ହିଁ ଉଦ୍ଭିଦର ବୃଦ୍ଧି ବିକାଶ ସହ ବିଭିନ୍ନ ଜୈବିକ କ୍ରିୟା ଯଥା କାଣ୍ଡ, ମୂଳ, ପତ୍ରର ବୃଦ୍ଧି, ଉଦ୍ଭିଦରେ ଫୁଲ ଧରିବା, ଏ କାର୍ଯ୍ୟ ସବୁ ହୋଇଥାଏ। ଏହା ଉଦ୍ଭିଦରେ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତଃକୁଞ୍ଚନ ଗତି, ଷ୍ଟୋମାଟାର ଗତି, ଫଳ ପାଚିବା ଇତ୍ୟାଦିକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଦେଖ ପିଲେ, ଏଇ ଯୋଉ ଆଲୋକାନୁବର୍ତ୍ତନ, ଜାନୁବର୍ତ୍ତନ, ଅନ୍ତଃକୁଞ୍ଚନ, ଏଗୁଡାକ ଆମେ ଟିକେ ଆଗକୁ ପଢିବା। କଣ ପଢିବା? ଆଗକୁ ସବୁ ଅଛି, ଆମେ ପଢିବା, ତାକୁ ଡିଟେଲ ପୁରା ପଢିବା। ଆଚ୍ଛା, ମୁଁ ତମକୁ ପିଲେ ଗୋଟେ କୋଶ୍ଚିନ୍ କହୁଛି, ତମେ ମତେ କହିବ ଯେ କେତେଟା କୋଶ୍ଚିନ୍ ପଚାରୁଛି, ମତେ କହିବ। ଟମାଟୋ ପିଲେ, ଟମାଟୋରେ କୋଉ ହରମୋନ ଥିବାରୁ ସେଇଟା ଲାଲ ଦେଖାଯାଏ? ଏଇଟା ହଉଛି ଫାଷ୍ଟ କୋଶ୍ଚିନ୍। କୋଶ୍ଚିନ୍ ଗୁଡା ପିଲେ ଭଲ କି ଶୁଣ। ଟମାଟୋରେ କୋଉ ହରମୋନ ଥିବାରୁ ଟମାଟୋ ଲାଲ ଦେଖାଯାଏ? ସେକେଣ୍ଡ କୋଶ୍ଚିନ୍, ପତ୍ରର କଲର, ପତ୍ରର ରଙ୍ଗ ପିଲେ କାହିଁକି ହଳଦିଆ ପଡିଯାଏ? ମାନେ କୋଉ କାରଣ ଯୋଗୁଁ ପତ୍ରର ରଙ୍ଗ ହଳଦିଆ ହୋଇଯାଏ? ହେଲା। ଚାରିରେ, ମାନେ ଏକ ନମ୍ବର କୋଶ୍ଚିନ୍ ଗଲା, ଦୁଇ ନମ୍ବର କୋଶ୍ଚିନ୍, ତିନି ନମ୍ବର କୋଶ୍ଚିନ୍। ତିନି ନମ୍ବର କୋଶ୍ଚିନ୍ ହଉଛି ପିଲେ, ଫଳ ପାଚିବାରେ କିଏ ସାହାଯ୍ୟ କରେ? ଏଇଟା ଟିକେ ଖୋଜିବ, ଯଦି ଆନ୍ସର ମିଳିବ ମତେ କହିବ, ହେଲା। ମାନେ ଫଳ ପାଚିବାରେ ବା ଫଳକୁ ପଚେଇବାରେ କିଏ ସାହାଯ୍ୟ କରେ? ଏଠି ସବୁ ଦିଦି ହରମୋନ କିଏ ହଉଛି ସାହାଯ୍ୟ କରେ? ଏଇ ତିନି ଚାରିଟା କୋଶ୍ଚିନ୍ ଯୋଉଟା ହଉଛି ସାଇନ୍ସ ରିଲେଟେଡ କୋଶ୍ଚିନ୍, ତାକୁ ଟିକେ ତମେ ମତେ ଆନ୍ସର କହିବ। ୟା ଆନ୍ସର ଗୁଡା ସବୁ କଣ କଣ ହବ? ସାଇନ୍ସ ରିଲେଟେଡ କୋଶ୍ଚିନ୍ ତମକୁ ପଚାର, ସେଗୁଡା ଟିକେ କହିବ, ମାନେ ଯୋଉଟା ଆମେ ପଢିବା, ହେଲା। ବୁଝିହେଲା ଚାରିଟା କୋଶ୍ଚିନ୍? ତାପରେ ପିଲେ ସାର୍, ଆଉ ଥରେ ଟିକେ କ୍ୱେଶ୍ଚନ କୁହନ୍ତୁ। ଆଉ ଥରେ କହିବି। ଟମାଟର ରଙ୍ଗ କାହିଁକି ଲାଲ ଦେଖାଯାଏ? ବା ଏମିତି ମଧ୍ୟ କୁହନ୍ତୁ, କହିବ ଟମାଟର କଲର ଲାଲ ହବା ପାଇଁ କୋଉ ହରମୋନ ସାହାଯ୍ୟ କରେ ବା କିଏ ସାହାଯ୍ୟ କରେ? ପତ୍ର ରଙ୍ଗ ହଳଦିଆ କାହିଁକି ପଡିଯାଏ ପାଚିଲା, ଯେତେବେଳେ ପତ୍ର ପାଚିବାକୁ ଯାଏ? ତାପରେ ତିନି ନମ୍ବର କ୍ୱେଶ୍ଚିନ୍ ହଉଛି ଫଳ ପାଚିବାରେ କିଏ ସାହାଯ୍ୟ କରେ? ଆଉ ଗୋଟେ ହଉଛି, ଆଉ ଗୋଟେ ଭଲ କ୍ୱେଶ୍ଚିନ୍ ଟା ଥିଲା। ଆଚ୍ଛା, ମନେ ପଇଲେ କହିବି। ଏହା ଛଡା ଆମେ ଜାଣୁ ଯେ ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ପିଲେ ତମେ ଜାଣିଛ ପିଲେ, ଫୁଲ ପିଲେ ତମେ ଦେଖିବ ପିଲେ, ସକାଳୁ ପିଲେ ତମେ ଏଇଟା ନିଜେ ଏକ୍ସପେରିମେଣ୍ଟ କର, ନିଜେ କ୍ୟାମେରା ଲଗେଇକି ନିଜେ ମଧ୍ୟ ଏକ୍ସପେରିମେଣ୍ଟ କରିପାରିବ। ତମେ ଦେଖିବ ପିଲେ, ଫୁଲ ରାତିରେ ସବୁ ବନ୍ଦ ଥବ, ସକାଳୁ ସୂର୍ଯ୍ୟ କିରଣ ପଇଲେ ସେ ସବୁ ଖୋଲିବା ଷ୍ଟାର୍ଟ କରେ। ଲକ୍ଷ୍ୟ କରିଛ ନା ଲକ୍ଷ୍ୟ କରିନ? ତମେ ଟଗର ଫୁଲ, ମଲ୍ଲି ଫୁଲ, ମନ୍ଦାର ଫୁଲ, ଏଗୁଡାକ ପିଲେ ସବୁ ଯାକ କଣ ହୁଏ ନା ସବୁ ଯାକ ସକାଳେ କଣ ହେବେ ନା ସକାଳେ ମାନେ ସେମିତି ପଢ ହେଇକି ଥିବେ। ଯେତେବେଳେ ପିଲେ ରାତି ମାନେ ସୂର୍ଯ୍ୟ କିରଣ ଆରମ୍ଭ ହବ, ପିଲେ ଆଜି କେତେ ପିଲା ଜଏନ୍ କରିନାହାନ୍ତି କାହିଁକି? ମୁଁ ଆଜି ମେସେଜ କରେ, କାହିଁ କଣ କରିବି? ହଁ, ତ ସେଗୁଡାକ ପିଲେ କଣ ହୁଏ ନା ଫୁଲ ଯୋଉ କଣ ହୁଏ ନା ସୂର୍ଯ୍ୟ କିରଣ ପଇଲେ ସେ ଧୀରେ ଧୀରେ କଣ ହୁଏ ନା ଖୋଲିବା ଆରମ୍ଭ କରେ, ହେଲା। ତ ସେ ଯୋଉ ଖୋଲେ କାହିଁକି ନା ସେ ଆଲୋକର ଅବଧି ଉପରେ ନିର୍ଭର କରେ। ଫ୍ଲାୱାରିଂ ଟା, ଫୁଲ ଧରିବା ପ୍ରକ୍ରିୟା, ମାନେ ପୁରା କଢ ହେଇକି ଫୁଲ ଫୁଟିକି ଝଡିବା ପର୍ଯ୍ୟନ୍ତ ସବୁ ଫୁଲ ମାନେ ଆଲୋକ ଉପରେ ନିର୍ଭର କରେ। ଏହାକୁ ଫଟୋ ପିରିୟଡିଜିମ କୁହାଯାଏ। ତାହେଲେ ଫଟୋ ପିରିୟଡିଜିମ ପିଲେ କାହାକୁ କୁହନ୍ତି ନା ଫଟୋ ମାନେ କହିଲେ ଆଲୋକ, ପିରିୟଡ ମାନେ କହିଲେ ଗୋଟେ ପିରିୟଡ, ପର୍ଟିକୁଲାର ପିରିୟଡ ଭିତରେ ନା ଫୁଲରେ, ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ମାନେ ସମ୍ପନ୍ନ ହୋଇଥାଏ। ଏହାକୁ କୁହନ୍ତି ଫଟୋ ପିରିୟଡିଜିମ। ଫଟୋ ପିରିୟଡିଜିମ ମାନେ କଣ ପିଲେ ନା ଉଦ୍ଭିଦରେ ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ, ଯାହାକୁ ଫଟୋ ପିରିୟଡିଜିମ କୁହାଯାଏ। ଅନୁଧ୍ୟାନରୁ ଜଣାଯାଏ ଯେ ଉଦ୍ଭିଦ ଯେତେବେଳେ ଦରକାର ମୁତାବକ ଆଲୋକ ଅବଧି ପାଏ, ସେତେବେଳେ ତାହାର ପତ୍ରରେ ଫ୍ଲୋରିଜେନ ନାମକ ଫୁଲ ଧାରଣା ସହାୟକ ହରମୋନ ତିଆରି ହୁଏ। ପିଲେ, ଏଇଠି short question, most important short question। ଫୁଲ ଧରିବାରେ କୋଉ ହରମୋନ ସାହାଯ୍ୟ କରେ? ଗଛରେ ଫୁଲ ଧରିବାରେ କୋଉ ହରମୋନ ସାହାଯ୍ୟ କରେ? ହେଲା, ଦେଖ ପିଲେ। Florigen. ଦେଖ ପିଲେ, କୋଉ ହରମୋନ? ପିଲେ ଦେଖ, କେମିତି ମନେ ରଖିବ ତାର ଟ୍ରିକ୍ ମଧ୍ୟ ମୁଁ କହିଦଉଛି। ଦେଖ ପିଲେ, ଫୁଲର ଇଂଲିଶ ହଉଛି ଫ୍ଲାୱାର। ଫୁଲର ଇଂଲିଶ ପିଲେ କଣ ନା ଫ୍ଲାୱାର। ଫ୍ଲାୱାରରୁ ହେଇଛି, ସେଇଟା ହଉଛି ଫ୍ଲୋରିଜେନ। କଣ ହେଇଛି ସେଇଟା? ଫ୍ଲୋରିଜେନ। ଫ୍ଲାୱାର, ଫ୍ଲାୱାରରୁ ଫ୍ଲୋରିଜେନ, ବୁଝିଲା ନାଇଁ? ତ ଫ୍ଲୋରିଜେନ ନାମକ ହରମୋନ ଫୁଲ ଧାରଣର ସହାୟକ ହୋଇଥାଏ। ଏହି ହରମୋନ ଉଦ୍ଭିଦର ଅଗ୍ରଭାଗକୁ ପ୍ରଭାବିତ ହୋଇ ସେଠାରେ ଫୁଲ ଧରିବା ପ୍ରକ୍ରିୟାରେ ସାହାଯ୍ୟ କରେ। ହରମୋନ ସହିତ ଉଦ୍ଭିଦରେ ଫାଇଟୋକ୍ରୋମ ନାମକ ଏକ ସ୍ୱତନ୍ତ୍ର ବର୍ଣ୍ଣ କଣିକା ରହିଥାଏ। ଫ୍ଲୋରିଜେନ ଓ ଫାଇଟୋକ୍ରୋମ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟାକୁ ନିୟନ୍ତ୍ରଣ କରନ୍ତି। ତମେ କହିବ, ସାର୍, ଫାଇଟୋକ୍ରୋମର କାମ କଣ? ନା ଫାଇଟୋକ୍ରୋମର କାମ କଣ? ସେ କଲର ଦବ ପୁରା, ବର୍ଣ୍ଣ କଣିକା। ଆରେ ଉଦ୍ଭିଦ ଫୁଲଟା, କୋଉ ଫୁଲ କୋଉ କଲର ଫୁଟିବ? ଫୁଲ ଧରିବା ପ୍ରକ୍ରିୟା ଷ୍ଟାର୍ଟ ହେଇଗଲା, ଠିକ ଅଛି, ଫୁଲ ତ ହବ, କିନ୍ତୁ ଫୁଲଟା କୋଉ କଲର ହବ? ବ୍ଲାକ୍ କଲର, ମାନେ ବ୍ଲାକ୍ କଲର ଫୁଲ ଅଛି ନା ନାଇଁ? ଓ ଗୋଲାପ ଆଜିକାଲି ମିଳିଲେଇ, ହେଲା, ବ୍ଲାକ୍ କଲର ସବୁ ହାଇବ୍ରିଡ ଆସିଲେ ବିଭିନ୍ନ କଲର। ସେ ଯୋଉ କଲର କିଏ ଦବ ନା ସେ କଲର ଦବ ହଉଛି ଫାଇଟୋକ୍ରୋମ। କିଏ ଦବ? ଫାଇଟୋକ୍ରୋମ। ଫାଇଟୋକ୍ରୋମ ହଉଛି ଯୋଉଟା ବର୍ଣ୍ଣ କଣା, ସେଇଟା ହଉଛି କଣ କରିବ? କଲର ଦବ। ତେଣୁକରି ଫୁଲ ଫୁଟିଲା, କଲର ଦେଲା, ଭଲ ଫୁଲଟା ହଉଛି ବାହାରିଲା। ପରୀକ୍ଷା କରିବା ପିଲେ। ପିଲେ, ଏଇଟା ଦେଖ ପିଲେ, ତମେ ମାନେ ପିଲେ ସତ କି କଣ ଭାବୁଛ? ମୁଁ ତମେ କାଇଁ ଏତେ ଆକ୍ଟିଭ କାଇଁ? ମାନେ ମେନ୍ ଜିନିଷ ସ୍କୁଲ ପାଠ ସବୁଥିରେ ତମେ ଟିକେ ବିଜି ରହିଯାଇଛ, ଦଶମ ଶ୍ରେଣୀ ହେରିକା, ଡବଲ ଟିଉସନ ସବୁ। ନବମ ପିଲା ଯୋଉମାନେ ଅଛନ୍ତି ପିଲେ, ସେମାନେ କୌଣସି ସାଇନ୍ସ ଏକ୍ସପେରିମେଣ୍ଟ ମିସ୍ କରନ୍ତିନି। ତାଙ୍କୁ ଯୋଉ ସାଇନ୍ସ ଏକ୍ସପେରିମେଣ୍ଟ ଦିଆହେଲା, ସେମାନେ କରିକି ଦିଅନ୍ତି। ତ ଭଲ ଭଲ ପିଲା ଗୁଡା ପିଲା ଅଛନ୍ତି। ମୁଁ ତାଙ୍କୁ କେବଳ ମାନେ ମ୍ୟାଥ, ସାଇନ୍ସ ଆଉ ଯାହା ବାକି ପଚରା ପଚରି ହଉଛି, ତାଙ୍କର ସବୁ ପିଲେ ପ୍ରାୟ ସବୁଥିରେ 40ରୁ 40 ସମିଟି ମାନେ ରଖିଛନ୍ତି। ଆଉ ଭଲ ଭଲ ପିଲା ଗୁଡା ସବୁ ପାଖାପାଖି 96, 97% ସବୁ ମାର୍କ ସବୁ ଆଣିଛନ୍ତି। ଏଇ ଲାଙ୍ଗୁଏଜ ସବଜେକ୍ଟରେ ମାର୍କ ତାଙ୍କର କଟିଛି। ଓଡିଆରେ କଣ, ଓଡିଆରେ 2 ନା 3, ଇଂଲିଶରେ 2 ନା 3, ଏମିତି ସବୁ ଲାଙ୍ଗୁଏଜରେ କଟିଛି ସବୁ। ନହେଲେ ବାକି ସବୁ ଗୁଡାକ ଫୁଲ ଟୁ ଫୁଲ ସବୁ ଆଣିଛି, 40ରୁ 40 ସବୁ, 96, 97% ମାର୍କ ଆଣିଛି। ଆଉ ସାଇନ୍ସ ସେ ଯେତେ ପିଲା ଅଛନ୍ତି, ତାଙ୍କର ସମସ୍ତଙ୍କର ଆଗ୍ରହ ସାଇନ୍ସ ପଢିବାକୁ। ସେ ସବୁ ସାଇନ୍ସ ଏକ୍ସପେରିମେଣ୍ଟ କରିବେ। ସାର୍, ଆପଣ ଆମେ ଭିଡିଓ ପଠେଇଛୁ, ଆପଣ ଗ୍ରୁପ ମାନେ ୟୁଟ୍ୟୁବ ଚ୍ୟାନେଲ ଅପଲୋଡ କରି ଆମ ନାଁ ଦେଇକି। ମୁଁ ତାଙ୍କର ବି କିଛିଟା ଯଦି ଯୋଉଟା ପାଏ, ସେଇଟା ସବୁ ଚ୍ୟାନେଲରେ ଅପଲୋଡ କରିଦିଏ। ତାକୁ ଭଲ ଲାଗେ। ସେ ସାର୍, ଆମ ସାଇନ୍ସ। ତମମାନେ ପିଲେ ଦେଖ, କିଛି ନହେଲେ ଯଦି ଚେଷ୍ଟା କରିବ, ଏଇ ଯଦି ଏକ୍ସପେରିମେଣ୍ଟ କରିପାରିଲ ତାହେଲେ ଭଲ କଥା। ଏଇଟା ଟିକେ ସମୟ ଲାଗିବ, କିନ୍ତୁ ଯଦି କଲ ତାହେଲେ ଭଲ କଥା। ସେ ଯଦି ଗୋଟେ କୋନିକାଲ ଫ୍ଲାକ୍ସରେ ପାଣି ଭର୍ତ୍ତି କର, ଫ୍ଲାକ୍ସର ବେକକୁ ଏକ ତାର ଜାଲିରେ ଆଚ୍ଛାଦନ କର, ହେଲା। ତାର ଜାଲି ଉପରେ ଦୁଇ ବା ତିନୋଟି ସଦ୍ୟ ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ରଖିଦବ। ସଦ୍ୟ ଅଙ୍କୁରୋଦ୍ଗମ ମଞ୍ଜି କଣ ପିଲେ ନା ଯୋଉ ମଞ୍ଜିରୁ ସାଥି ସାଥି ମାନେ ସଙ୍ଗେ ସଙ୍ଗେ ଗଜା ଭାତ। ଦିନେ 2 ଦିନ ଭିତରେ ଗଜା ବାହାରିଦବ, ହେଲା, ଅଳ୍ପ ଗଜା ବାହାରିଦବ। ଏହା ପାଖାପାଖି ଖୋଲା ଥିବା ମୋଟା କାଗଜ ବାକ୍ସ ନିଅ। ଏଇଟା ପିଲେ, ଏଠି ଗୋଟେ ଦେଇଛି ଦେଖ। ଏଠି ଗୋଟେ ପାତ୍ର ଅଛି, କୋନିକାଲ ଫ୍ଲାକ୍ସ ଅଛି। ତା ଭିତରେ, ତା ଉପରେ ଗୋଟେ ଜାଲି ଦେଇକି ସେଠି ଗୋଟେ କଣ ରଖାହେଇଛି ନା ଗୋଟେ ମଞ୍ଜି ରଖାହେଇଛି। ମଞ୍ଜି ରଖିଲା ପରେ ତା ଉପରେ ଗୋଟେ ମାନେ ଯୋଉ ଝରକା ପାଖରେ କିନା ସେଟାକୁ ରଖାହେଇଛି, ଯେମିତି ସୂର୍ଯ୍ୟ କିରଣ ତା ଉପରେ ପଡିବ, ହେଲା। ଏଇଟା ଟେଷ୍ଟ କରିବା ପାଇଁ। ଗୋଟେ ମୋଟା କାଗଜ ବାକ୍ସ ନିଅ। ଫ୍ଲାକ୍ସଟିକୁ ବର୍ତ୍ତମାନ ଏହି ବାକ୍ସ ମଧ୍ୟରେ ଏପରି ଭାବରେ ରଖ, ଯେପରି ଝରକାରେ ଆସୁଥିବା ଆଲୋକ ବାକ୍ସର ଖୋଲା ପାଶ ଦେଇ ସଦ୍ୟ ଅଙ୍କୁରିତ ଉଦ୍ଭିଦ ଉପରେ ପଡିବ। ତାମାନେ ଯୋଉ ଉଦ୍ଭିଦଟା ପିଲେ, ଯୋଉ ମଞ୍ଜିଟା ପିଲେ ଅଛି, ତାରି ଉପରେ ଯେମିତି ସୂର୍ଯ୍ୟ କିରଣ ପଡିବ। ତାହେଲେ ସୂର୍ଯ୍ୟ କିରଣ ପଡ଼ିଲେ ସେ କଣ ହବ ନା ସେ ଧୀରେ ଧୀରେ ଗଜା ବଢିବ, ଗଜା ହବା ଷ୍ଟାର୍ଟ ହବ, ଅଙ୍କୁରିତ ହବ, ଅଧିକ ଅଧିକ ଅଙ୍କୁରିତ ହବ। 2-3 ଦିନ ପରେ ସେଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବ ଯେ ଉଦ୍ଭିଦଟି କ୍ରମଶଃ ଆଲୋକାମୁଖୀ ହୋଇ ଆଲୋକ ଆଡକୁ ବଙ୍କେଇ ଯାଉଛି। ତମେ ଦେଖିବ ପିଲେ, ଯୋଉ ସୂର୍ଯ୍ୟ କିରଣ ମାନେ କୋଉଠୁ ଆସୁଥିବ ନା ଝରକାରୁ ପିଲେ ଆସୁଥିବ। ଧୀରେ ଧୀରେ ଗଛଟା ତା ଦେହରୁ ପତ୍ର ସବୁ ବାହାରିଲା ପରେ ପିଲେ ଦେଖିବ, ସେଇ ପତ୍ର ଗୁଡାକ ସୂର୍ଯ୍ୟ କିରଣ ଆଡ଼ିକି ଯିବେ। ସୂର୍ଯ୍ୟ ଯୁଆଡ଼ିକି ତାରି ଆଡ଼ିକି ସିଏ ଯିବେ। ବୁଝିପାଇଲ ନା ବୁଝିପାଇଲନି? ଯେମିତି ତମକୁ ନଡିଆ ଗଛର ଏକ୍ଜାମ୍ପଲ ଦେଲି, ବୁଝିପାଇଲ? ଏଇଟା ଯଦି ପିଲେ କରିବ ତାହେଲେ ଭଲ କଥା, ଯେତେବେଳେ ଫ୍ରି ସମୟ ମିଳୁଛି। ଏପରି ପିଲେ କାହିଁକି ହେଲା ନା ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ଏହାର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା। ଯେତେବେଳେ ଏହି ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଅକ୍ସିନ୍ ବିପରୀତ ଦିଗକୁ ପରିବାହିତ ହେଲା। ତାହେଲେ କଣ ହେଲା ପିଲେ? ଯେତେବେଳେ ଆଲୋକ ଆସିଲା, ଅକ୍ସିନ୍ କଣ ହେଲା? ବିପରୀତ ଦିଗକୁ ପରିବାହିତ ହେଲା। ଅକ୍ସିଜେନ ପରିମାଣ ବଢିବାରୁ ସେଠାରେ ଥିବା କୋଷ ଗୁଡ଼ିକ ବୃଦ୍ଧି ଘଟିଲା। ଫଳରେ ଅନ୍ଧାରରେ ଥିବା ପାର୍ଶ୍ୱ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। ତାମାନେ ଯୋଉ ପାର୍ଶ୍ୱଟା ପିଲେ କଣ ହେଇଛି ନା ଯୋଉ ପାର୍ଶ୍ୱଟା, ଦେଖ, ମୁଁ ତମକୁ ବୁଝଉଛି କେମିତି କଣ ହେଲା ନା ଏଇଟା ମନେକର ଗଛ ଅଛି, ଏଇଟା ମନେକର ଗଛ, ଏଇଟା ମନେକର ଗୋଟେ ଝରକା ଅଛି, ଏଇଟା ମନେକର ଗୋଟେ ମାନେ ଝରକା ଅଛି। ଏଇ ଝରକାରେ କଣ ହଉଛି? ସୂର୍ଯ୍ୟ କିରଣ ଆସିକି ପଡୁଛି। ଏଠି ଗୋଟେ ମନେକର, ଏଠି ଗୋଟେ ଛୋଟ ଗଛଟେ ଅଛି, ଛୋଟ ଗଛଟେ ମନେକର ଅଛି, ହେଲା। ତାହେଲେ କଣ ହବ ନା ଯେତେବେଳେ ସୂର୍ଯ୍ୟ କିରଣ ପଇଲା ପିଲେ, ନା ଯୋଉ ଅଂଶ ଉପରେ ସୂର୍ଯ୍ୟ କିରଣ ହଉଛି, ତା ବିପରୀତ ଅଂଶ ଯୋଉଗୁଡା ରହିଲେ, ସେମାନେ ସବୁ ବଢି ବଢି ଚାଲେ ଅଟୋମେଟିକାଲି। ଯଦି ସେମାନେ ସବୁ ବଢି ବଢି ଚାଲିବେ, ଅଟୋମେଟିକାଲି ଗଛଟା ବଢି ବଢି ଚାଲିବ ନା ସେ ସବୁ ସୂର୍ଯ୍ୟ କିରଣ ଆଡ଼ିକି ବଢି ବଢି ଚାଲେ। ବୁଝି ହେଲା ନା ବୁଝି ହେଲାନି? ହେଲେ ବୁଝି ହେଲା ନା ବୁଝି ହେଲାନି? ହଁ, ରେକର୍ଡିଂ ମୁଁ ସେଣ୍ଡ କରିବି, ବ୍ୟସ୍ତ ରେକର୍ଡିଂ ସେଣ୍ଡ କରିବି। ବୁଝିଲା। ହଁ, ଆଜି କାହିଁ କିଛି ପିଲା ଆଜି ଜଏନ୍ କରିନାହାନ୍ତି? ଯୋଉମାନେ ପିଲେ ଜଏନ୍ କଲେ ସାଥି ହେଇକି, ଯୋଉମାନେ ଭଏସ ଦଉଛ ଭଏସ ଦଉଛ, ଯୋଉମାନେ ମେସେଜ କରୁଛ ସାଥି ହେଇକି ମେସେଜ କରିଦବ। ତା ଦ୍ୱାରା ମୁଁ ଜାଣିଦେବି ଯେ ହଁ, ପିଲାମାନେ ଆସିକି ପହଞ୍ଚିଲେ। କ୍ରମଶଃ ଉଦ୍ଭିଦଟି ପିଲେ କଣ ହବ? ଆଲୋକ ଆଡକୁ ବଙ୍କେଇ ଗଲା। ଦେଖ ପିଲେ, ଏଇ ଦେଖ, ଏଇଠି ଆଉ ଥରେ ମୁଁ ପଢୁଛି କାହିଁକି ଏମିତି ହେଲା ନା ଯେତେବେଳେ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦଟି ଆଲୋକ ପାଇଲା, ଏହାର ଅଗ୍ରଭାଗରେ ଅକ୍ସିନ୍ ସଂଶ୍ଳେଷିତ ହେଲା। ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଦିଗରୁ ଆଲୋକ ଆସିଲା, ଅକ୍ସିନ୍ ବିପରୀତ ଦିଗରେ ପ୍ରବାହିତ ହେଲା। ମାନେ ଯୋଉ ଅଗ୍ରରେ ଥିଲା, ସେଟା ବିପରୀତ ଦିଗକୁ ପ୍ରବାହିତ ହେଲା। ତ ଅକ୍ସିନ୍ ପରିମାଣ ବଢିବାରୁ ସେଠାରେ ଥିବା କୋଷ ଗୁଡ଼ିକ ବଢିଲେ। ଫଳତଃ ଅନ୍ଧାରରେ ଥିବା ପାର୍ଶ୍ୱଟା ପିଲେ ଆଲୋକ ପଟକୁ ଥିବା ପାର୍ଶ୍ୱ ଅପେକ୍ଷା ଅଧିକ ଲମ୍ବା ହେଲା। ଏ ଟର୍ମଟା ହଉଛି ମେନ୍ ଟର୍ମ। ଯୋଉଟା ହଉଛି ପିଲେ ଅନ୍ଧାର ଆଡିକି ରହିଲା, ସେଇଟା ହଉଛି ବଢି ବଢି ଚାଲିଲା। ବୁଝିହେଲା ନା ନାଇଁ? ଆଉ ଯୋଉଟା ଆଲୋକ ପଟୁ ରହିଲା, ସେଇଟା ହଉଛି ଧୀରେ ଧୀରେ ଲମ୍ବା ହେଲା। କ୍ରମଶଃ ଉଦ୍ଭିଦଟି ଆଲୋକ ଆଡକୁ ବଙ୍କେଇ ଗଲା। ତାପରେ ଦେଖିବା, ତାପରେ ହଉଛି ଫାଇଟୋ ହରମୋନର କାମ। ଫାଇଟୋ ହରମୋନ କଣ କାମ କହିଲେ ନା ଫାଇଟୋ ହରମୋନ କଣ କରିବ କହିଲେ ନା ଫାଇଟୋ କ୍ରୋମ ହଉଛି ଆମକୁ କଲର ଦବ। ଫାଇଟୋ ହରମୋନ ବିଷୟରେ ପଢିବା। ଏ ଯୋଉ ପଢିଲେ ଫାଇଟୋ ହରମୋନ, ଫାଇଟୋ ପିରିୟଡିଜମ, ତା ଉପରେ ଟିକେ ପଢିବା। ଫାଇଟୋ ହରମୋନ କାମ ନା ଫାଇଟୋ ହରମୋନ ଉଦ୍ଭିଦର ଜୈବ ପ୍ରକ୍ରିୟା ନିୟନ୍ତ୍ରଣ, ସମନ୍ୱୟ ରକ୍ଷା କରିବା ସହିତ ମୁଖ୍ୟତଃ ଦୁଇ ପ୍ରକାର କାର୍ଯ୍ୟ କରେ। ଗୋଟେ ହଉଛି ବୃଦ୍ଧି ନିୟନ୍ତ୍ରଣ କରେ, ଗୋଟେ ଚଳନ ଶକ୍ତିର ନିୟନ୍ତ୍ରଣ କରେ। କିଏ କରେ? ଫାଇଟୋ ହରମୋନ। ଫାଇଟୋ ହରମୋନ ଦିଟା କାର୍ଯ୍ୟ, ବୃଦ୍ଧି ନିୟନ୍ତ୍ରଣ ଆଉ ଚଳନ ଶକ୍ତିର ନିୟନ୍ତ୍ରଣ। ଏଇଟା ଆମେ କରିବା। ବୃଦ୍ଧି ନିୟନ୍ତ୍ରଣ କଣ, ଏଇଟା ଟିକେ ଦେଖିବା। ତାପରେ ଚଳନ ଶକ୍ତିର ନିୟନ୍ତ୍ରଣ କଣ ଦେଖିବା। ତାପରେ ଏଠି ପିଲେ ଦେଇଛି ଆଲୋକ ବର୍ତ୍ତନ, ଜ୍ଞାନ ବର୍ତ୍ତନ। ଆଗକୁ ଅଛି, ମୁଁ ଯୋଉଟା କହିଲି ପଢିବା ଆମେ, ହେଲା। ବୃଦ୍ଧି ନିୟନ୍ତ୍ରଣ କେମିତି ହଉଛି, କୋଉ ହରମୋନ କଣ କରେ ଦେଖିବା। ନା ଫାଇଟୋ ହରମୋନ ପିଲେ, ଦେଖ ପିଲେ, ଫାଇଟୋ ହରମୋନ ଆମେ କେତେ ପ୍ରକାର ପଢିଲେ? ପାଞ୍ଚ ପ୍ରକାର ପଢିଲେ। କଣ କଣ, କିଏ କହିବ? ଯୋଉ ଫାଇଟୋ ହରମୋନ ଆମେ ପାଞ୍ଚ ପ୍ରକାର ପଢିଲେ, କଣ କଣ ପଢିଲେ ପିଲେ? ନା ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ଆଉ ଗୋଟେ କଣ ନା ଏଥିଲିନ, ଆଉ ଗୋଟେ ହଉଛି ଆବସିସିକ ଏସିଡ। ଆବସିସିକ ଏସିଡ। ହଁ, ଆଚ୍ଛା, କିଛି କୋଶ୍ଚିନ୍ ମୁଁ ଗ୍ରୁପ ଚେକ୍ କରୁଥିଲି ପିଲେ। ଜୟ ଅଛି ନା ନାଇଁ? କଟିଗଲା, ଥିଲା ପରା। ଆଚ୍ଛା, ପ୍ରତୀକ ଗୋଟେ କଣ କୋଶ୍ଚିନ୍ ଥିଲା, କଣ ଗୋଟେ କରିଥିଲା ଟିକେ। ହଁ। ତାହେଲେ ପିଲେ, ଯୋଉ ଫାଇଟୋ ହରମୋନ ମଧ୍ୟରୁ ଅକ୍ସିନ, ଜିବରେଲିନ, ସାଇଟୋକାଇନିନ ପ୍ରଭୃତି ବୃଦ୍ଧି ନିୟନ୍ତ୍ରଣ କରନ୍ତି। ତାହେଲେ କୋଉ ତିନିଟା ହରମୋନ ବୃଦ୍ଧି ନିୟନ୍ତ୍ରଣ କରନ୍ତି ନା ଅକ୍ସିନ, ଜିବରେଲିନ, ସାଇଟୋକାଇନିନ, ଏମାନେ ବୃଦ୍ଧି ନିୟନ୍ତ୍ରଣ ପିଲେ କରନ୍ତି। ବୁଝିହେଲା ନା ନାଇଁ? କିନ୍ତୁ ପରୀକ୍ଷାରେ କୋଶ୍ଚିନ୍ କି ଆସିବ ନା ଉଦ୍ଭିଦରେ କୋଉ ହରମୋନ ବୃଦ୍ଧି ନିୟନ୍ତ୍ରଣ କରେ ନାହିଁ? ଏଇଟା ଟିକେ ମନେ ରଖିବ। ପରୀକ୍ଷାରେ କଣ ପଡିବ ପିଲେ ନା କୋଉ ହରମୋନ ଉଦ୍ଭିଦରେ ବୃଦ୍ଧିକୁ ନିୟନ୍ତ୍ରଣ କରେ ନାହିଁ? ତିନିଟା ଚାରିଟା ଅପସନ ଭିତରୁ ତିନିଟା ହଉଛି ବୃଦ୍ଧି ନିୟନ୍ତ୍ରଣ କରେ, ଗୋଟେ କରେ ନାହିଁ, ସେଇଟା ପଡିବ। ଜିବରେଲିନ ଅକ୍ସିନ ପରି ଶାଖା ଓ କାଣ୍ଡର ବୃଦ୍ଧି କରେ। ତାହେଲେ ଜିବରେଲିନ ଆଉ ଅକ୍ସିନ କଣ କରେ? ଏମାନେ ଶାଖା ଓ କାଣ୍ଡର ବୃଦ୍ଧି କରନ୍ତି। ଅନ୍ୟ ପକ୍ଷରେ ସାଇଟୋକାଇନିନ କଣ କରିବ ନା ସାଇଟୋକାଇନିନ କେବଳ କୋଷ ବିଭାଜନର ହାରକୁ ବୃଦ୍ଧି କରିବ, କୋଷ ବିଭାଜନକୁ କରିବ। ହେଲା, କାହାର କାମ କଣ ପିଲେ, ସେଇଟା ଭଲ କି ଟିକେ ଦେଖିବ ଯେ କାହାର କାମ ହଉଛି କଣ। ବୁଝିପାରିଲ ନା ବୁଝିପାରିଲନି? ସେଇଟା ଭଲ କି ଦେଖିବ। ଜିବରେଲିନ କଣ କରିବ? ଜିବରେଲିନ, ଅକ୍ସିନ ହଉଛି ସେମାନେ କାଣ୍ଡ, ତାପରେ ହଉଛି ଆମର କଣ ନା ଶାଖା, ଏମାନେ ବୃଦ୍ଧି କରିବେ। ଇଏ ହଉଛି କୋଷ ବିଭାଜନ ହାର ବୃଦ୍ଧି କରେ। ହାର ମାନେ କୋଷ ବିଭାଜନ ସ୍ପିଡି ବଢେଇ ଦିଏ। ହେଲା, ଏହି ହରମୋନ ସାଧାରଣତଃ କ୍ଷିପ୍ର ଭାବେ ବିଭାଜିତ ହେଉଥିବା କୋଷମାନଙ୍କରେ ଅଧିକ ପରିମାଣରେ ଉପଲବ୍ଧ ହୋଇଥାଏ। କାଣ୍ଡ ଓ ମୂଳର ଅଗ୍ରଭାଗ, କଷି, ଫଳ, ଫୁଲର ବୃଦ୍ଧି ନିୟନ୍ତ୍ରଣ ହରମୋନ ଅଧିକ ପରିମାଣରେ ଥାଏ ଏବଂ ହରମୋନ ପରିମାଣ ଉପରେ ତାହାର କାର୍ଯ୍ୟକାରୀ କ୍ଷମତା ନିର୍ଭର କରେ। ଦେଖ ପିଲେ, ଯେତେ ହରମୋନ ରହିବ ସେତେ ହଉଛି କାର୍ଯ୍ୟକାରୀ ହୁଏ। ଦେଖିନ ପିଲେ, ଦେଖିବ ପୁଅ ପିଲାଙ୍କ କ୍ଷେତ୍ରରେ, ଦେଖିବ ପିଲେ, ପୁଅ ପିଲା ଟିକେ ବଡ ହେଇଗଲେ ଦେଖିବ, ଯାହା ଶରୀରରେ ଅଧିକ ହରମୋନ ପିଲେ ତାଙ୍କର ମାନେ ପୁଅ ପିଲାଙ୍କ କଥା ମୁଁ କହୁଛି, ଜେନେରାଲି ଆମର କହନ୍ତି ଶରୀରରେ ଅଧିକ ହରମୋନ, ଯାହା ଶରୀରରେ ଅଧିକ ହରମୋନ ପିଲେ ଥବ, ତାର ସବୁ ମାନେ ନିଶ ଦାଢି ସବୁ ମାନେ ଚୁଟି ଖାଲି ମାନେ ଶରୀର ସାରା ଖାଲି ଚୁଟି ଉଠି ଉଠି ଚାଲିବ, ନିଶ ଦାଢି ସବୁ ଉଠିଯିବ। ସେଥିପାଇଁ କହନ୍ତି, ଏ ହେ, ସେ ପୁଅ ଦେହରେ ବହୁତ ହରମୋନ, ଦେଖୁନ କେତେ ମୁହଁ ଦାଢି ନିଶ ରଖି କେତେ ସିଏ ଅଛି ହେଲା। ଦେଖନ୍ତୁ, ଯାହା ଶରୀରରେ ଅଧିକ ହରମୋନ ଥାଏ, ସେମାନେ କଣ ହୁଏ ନା ମାନେ ସବୁ ପ୍ରକ୍ରିୟା ଗୁଡାକ ସ୍ପିଡି ହୁଏ, ଜଲ୍ଦି ଜଲ୍ଦି। ମାନେ ଯାହା ଦେଖିବ ପିଲେ, ଯୋଉମାନେ ଦେଖିବ ଗୋଟେ ଗୋଟେ ଲୋକ ଏମିତି ଥାନ୍ତି, ସେମାନେ ପ୍ରତି 3 ଦିନ 4 ଦିନରେ ହଉଛି ନିଶ ଦାଢି କାଟୁଥିବେ। ହେଲା, ମୁଁ ତାକୁ କାଟୁନି। ମୁଁ କାଟି କାଟି ମତେ ବିରକ୍ତ ଲାଗିଲେ, ମୁଁ କହିଲି ଥାଉ, ଏକାଥରକେ ମାସକରେ ଥରେ କଟା, ମାସକରେ ଥରେ ପାଳି ପଡିବ ତାର, ଆଉ ଏବେ ନାହିଁ। ବଢୁଥାଉ ସେମିତି, ବଢିଆ କଥା, ବଢ। ଆଉ କେତେ ସମୟ କିଏ ଦବ ପ୍ରତିଦିନ? ମାନେ ପ୍ରତି ସପ୍ତାହରେ ଥରେ ଘଣ୍ଟାଏ ଲେଖା, ଅଧଘଣ୍ଟା ଲେଖା ବସିକି କାଟିବା ପାଇଁ। ବୁଝିପାରିଲ ନା ନାଇଁ? ଆଉ ଏତେ କଥା କିଏ ବୁଝିବ? ଏପଟେ ପିଲାଙ୍କୁ ପଢେଇବ, ସେପଟେ। ମୁଁ କହିଲି ଥାଉ, ଆଉ କଟାକଟି ନାହିଁ। ସେଇଥିପାଇଁ ଏତେ ବଢି ଯାଇଛି ଦେଖୁନ, କେଡେ କେଡେ ହେଲେ। ଏକାଥରେ ରବିବାର ପାଳି ପଇଲେ କଟା ହବ। ଆଚ୍ଛା ହଉ, ସେଇ କଥା ତ। ଯୋଉଠି ପିଲେ ହରମୋନ ଅଧିକ ଥାଏ, ଅଧିକ ଫଳ, ଅଧିକ ଫୁଲ, ଅଧିକ ଜୋରେ ମାନେ ବୃଦ୍ଧି ହେଲା, ଏଗୁଡା ସବୁ ଅଧିକ ପରିମାଣରେ ହୁଏ। କାଣ୍ଡ ଓ ମୂଳର ଅଗ୍ରଭାଗରେ କୋଷ ବୃଦ୍ଧି ହାରକ ହରମୋନ ବହୁ ପରିମାଣରେ ଥିବାରୁ ସେଠାରେ ବହୁଳ ତଥା ତ୍ୱରାନ୍ୱିତ କୋଷ ବିଭାଜନ ହୋଇ ଅଗ୍ରଭାଗ ବୃଦ୍ଧି ପାଏ। ଅଗ୍ରଭାଗର ତଳକୁ ହରମୋନର ପରିମାଣ କ୍ରମଶଃ ହ୍ରାସ ପାଉଥିବାରୁ ବୃଦ୍ଧି ପରିମାଣ ମଧ୍ୟ କଣ ହୁଏ? ବୃଦ୍ଧି ପରିମାଣ କମ ହୋଇଥାଏ। ହ୍ରାସ ପାଏ।